କଥାରେ ଅଛି ମଣିଷର ସବୁଠାରୁ ଭଲ ବନ୍ଧୁ ହେଉଛି କୁକୁର। ପ୍ରଭୁ ଭକ୍ତ ସେ ଏ କଥା ଆଉଥରେ ପ୍ରମାଣିତ କରିଛି ଗୋଟିଏ ପୋଷା କୁକୁର। ଗତ 12 ତାରିଖ ଦିନ ଉତ୍ତରପ୍ରଦେଶର ବାନ୍ଦା ଜିଲ୍ଲା ଅତରା ଅଞ୍ଚଳରେ ଲଖନ କଲୋନୀ ନିକଟରେ ଥିବା ଏକ ବଡ଼ କୋଠାରେ ନିଆଁ ଲାଗିଗଲା। ଏଥିରେ ଏକ ଫର୍ଣ୍ଣିଚର ଶୋରୁମ୍ ଥିବାରୁ ନିଆଁ ଲାଗି କୋଟି କୋଟି ଟଙ୍କାର ସମ୍ପତ୍ତି ଭସ୍ମୀଭୂତ ହୋଇଗଲା। ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗି ଏମିତି ବିସ୍ଫୋରଣ ହେଲା ଯେ ପାଖ ପଡ଼ୋଶୀର 4ଟି ଘର ବି ଧ୍ୱଂସ ହୋଇଗଲା। ହେଲେ ଜୀବନ ବଞ୍ଚିଗଲା ଅନେକ ଲୋକଙ୍କର, କାରଣ ଏକ ପୋଷା କୁକୁର ଯୋଗୁଁ ସେମାନେ ନିଆଁ ଭିତରୁ ବର୍ତ୍ତିଗଲେ, ଜୀବନ ବଞ୍ଚାଇ ପାରିଲେ। ରାତିରେ ସମସ୍ତେ ଶୋଇଥିବା ବେଳେ ବିଲ୍ଡିଂରେ ନିଆଁ ଲାଗିଯାଇଥିଲା। ତେବେ ନିଆଁକୁ ଦେଖି ପୋଷା କୁକୁରଟି ଭୁକିବାକୁ ଲାଗିଲା। ଭୁକିବା ବନ୍ଦ ନ ହେବାରୁ ଲୋକମାନେ ନିଦରୁ ଉଠି ପଡ଼ିଥିଲେ। ଆଉ ନିଆଁକୁ ଦେଖି ନିଜ ଜୀବନ ବଞ୍ଚାଇ ବିଲ୍ଡିଂ ବାହାରକୁ ଚାଲି ଆସିଥିଲେ। ହେଲେ ସେହି ନିଆଁ ଭିତରେ ରହିଗଲା କୁକୁରଟି। ବନ୍ଧା ହୋଇଥିବା ଯୋଗୁଁ ବାହାରକୁ ବାହାରି ପାରିଲା ନାହିଁ। ଏହି ସମୟରେ ଘରେ ଥିବା ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହେଲା, ଆଉ ପୋଷା କୁକୁରଟି ନିଆଁରେ ଜଳି ପ୍ରାଣ ହରାଇଲା। ନିଜେ ସିନା ମରିଗଲା, ହେଲେ ବଞ୍ଚାଇ ଦେଲା ପ୍ରାୟ 35 ଜଣଙ୍କ ଜୀବନ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସୂଚନା ମିଳିଛି। ତେବେ ଏହି ଫର୍ଣ୍ଣିଚର ଶୋରୁମ୍ ବେଆଇନ ଭାବେ ଚାଲିଥିଲା ବୋଲି ଅଗ୍ନିଶମ ବିଭାଗ ଓ ପୋଲିସ କହିଛି। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍।